ଆଜି ମୌସୁମୀ ଅଧିବେଶନର ସପ୍ତମ ଦିନ ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଭଳି ସାତ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଶୂନ୍ୟକାଳ ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ତେବେ ଅପରାହ୍ନ ଅଧିବେଶନରେ ରାଜ୍ୟ ସରକାର ଓବିସି ପ୍ରସଙ୍ଗରେ ସଂକଳ୍ପ ପ୍ରସ୍ତାବ ପାରିତ କରିବେ। ଏହା ବାଦ୍ ପଞ୍ଚାୟତ ସଂଶୋଧନ ବିଲ୍ ସମେତ ଚାରୋଟି ବିଲ୍ ଗୃହରେ ପାରିତ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦିବ୍ୟଜ୍ୟୋତି ମହାନ୍ତି ଏବଂ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଦାସକୁ ଯୋଡ଼ିଛନ୍ତି। ଦିବ୍ୟ, ଯଦି ଆପଣ ଦେଖିବେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ, ଯେମିତି ଆପଣ କୃଷି କୃଷକଙ୍କ କଥା କୁହନ୍ତୁ ଏବଂ ଏପଟେ ଶିକ୍ଷା ବିଭାଗ କଥା, ଶିକ୍ଷା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଗୋଟିଏ ପଟେ ଯେଉଁ ଥାର୍ଡ ଲହର କୁହାଯାଉଛି ତାକୁ ଆକଳନକୁ ନିଆଯାଇ ସ୍କୁଲ ବନ୍ଦ ହେବାର ଗୋଟେ ପ୍ରକାର ସମ୍ଭାବନା ଦେଖାଯାଉଛି, ଆଉ ଏପଟେ ଯଦି ଆପଣ ଦେଖିବେ ମରୁଡ଼ି ସ୍ଥିତି ମଧ୍ୟ ରହିଛି। ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଆଜି ବିଧାନସଭା ମୌସୁମୀ ଅଧିବେଶନ ସପ୍ତମ ଦିନ ଏବଂ ସପ୍ତମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିନ୍ତୁ ଏହାର ଭିତରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ଅପରାହ୍ନର ଅଧିବେଶନ। ଆଜି ଅପରାହ୍ନ ଅଧିବେଶନକୁ ନେଇ ଏଥିପାଇଁ ଚର୍ଚ୍ଚା, ରାଜ୍ୟ ସରକାର ଗୋଟିଏ ନୂଆ ଗେମ୍ କାର୍ଡ଼ ଖେଳିବାକୁ ଯାଉଛନ୍ତି ବୋଲି ବିଭିନ୍ନ ମହଲରୁ ବର୍ତ୍ତମାନ ଗୁଞ୍ଜରିତ ହେଉଛି, ଚର୍ଚ୍ଚା ବର୍ତ୍ତମାନ ଧରିଛି। କାରଣ ଆପଣ ଦେଖିବେ ଓବିସି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ତାକୁ ପୂର୍ବରୁ ହିଁ କେଉଁ ନା କେଉଁଠି ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି। କାରଣ ଯଦି ଓବିସିମାନଙ୍କୁ ତାଙ୍କର ପ୍ରକୃତ ହକ୍ ଦିଆଯାଇଥାନ୍ତା ରାଜ୍ୟରେ, ତାହେଲେ ଆଜି ପ୍ରକୃତରେ ଯେଉଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 37% ଯେଉଁ ରିଜର୍ଭେସନ୍ ରହିଛି, ଯେଉଁ କୋଟା ରହିଛି, ତାହା ଓବିସିମାନଙ୍କୁ ମିଳିଥାନ୍ତା। କିନ୍ତୁ ଆମ ରାଜ୍ୟରେ ଯେଉଁଭଳି ଭାବରେ 11.5% ମିଳିବା କଥା ତାହା ମଧ୍ୟ ମିଳୁନାହିଁ, ଯାହାକୁ ନେଇ ଯେତେବେଳେ ଜାତୀୟ ଓବିସି କମିଶନର ସଦସ୍ୟ ଓଡ଼ିଶା ଆସିଲେ ସେ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯେଉଁ 11% ଦେବା କଥା ରାଜ୍ୟ ସରକାର ତାକୁ ଦେଉନାହାନ୍ତି ଶିକ୍ଷା ବା ନିଯୁକ୍ତି କ୍ଷେତ୍ରରେ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆସିଥିଲା। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ପୌର ନିର୍ବାଚନ ହୋଇପାରୁନଥିଲା, ପାଖାପାଖି 3.5 ବର୍ଷ ଧରି ଓବିସି ରିଜର୍ଭେସନ୍, ବିଶେଷ କରି ରିଜର୍ଭେସନ୍ ଯେଉଁ କୋଟା ରହିଥିଲା, ସେ ସଂରକ୍ଷଣ ଯେଉଁ କୋଟା ରହିଥିଲା, ସେଥିରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାକୁ ନେଇକରି କହିପାରିବା ପୌର ନିର୍ବାଚନ ହୋଇପାରୁନଥିଲା, ଏବଂ ପଞ୍ଚାୟତ ନିର୍ବାଚନ ହେବ କି ନାହିଁ ତାକୁ ଦ୍ୱନ୍ଦ୍ୱ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଗତକାଲି ବିଧାନସଭାରେ ପୌର ଯେଉଁ ସଂଶୋଧନ ଆଇନକୁ ପାରିତ କରିଛନ୍ତି, ଏବଂ ଆଜି ଅଛି ପଞ୍ଚାୟତ ସଂଶୋଧନ ଆଇନକୁ ପାରିତ କରିବେ। ତ ଏଇ ଯେଉଁ ପୌର ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଛି, ଏହାପରେ ରାଜ୍ୟ ସରକାର 2024 ପାଇଁ ଏଇଠୁ ଗୋଟିଏ ପ୍ରକାର କିଭଳି ଓବିସି ଭୋଟ ଗୋଟାଏ ହେବ ସେଥିପାଇଁ ଯୋଜନା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଆଜି ବିଧାନସଭାରେ ସଂକଳ୍ପ ପ୍ରସ୍ତାବ ପାରିତ କରାହେଉଛି। 2 ମୁଖ୍ୟ ପ୍ରସଙ୍ଗ ଏଥିରେ ରହିଛି ଯେ ଯେଉଁ 50% କ୍ୟାପିଂର ଯେଉଁ ଲିମିଟେସନ୍ ରହିଛି ତାକୁ ଉଠାଇ ଦିଆଯାଉ, ଏବଂ କେନ୍ଦ୍ର ସରକାର ଏ ନେଇକରି ସୁପ୍ରିମକୋର୍ଟରେ ଯେଉଁ ରହିଛି ଅଙ୍କୁଶ ରହିଛି ତାକୁ କିଭଳି ହଟାଯିବ ସେ ନେଇକରି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ, ଏବଂ ଏ ଯେଉଁ 50%ର ଲିମିଟେସନ୍ କ୍ୟାପିଂ ରହିଛି ତାକୁ ଉଠାଇ ଦିଆଯାଉ, ଯାହାଫଳରେ ଓବିସିମାନଙ୍କୁ ତାଙ୍କ ହକ୍ ଯେଉଁଟା ମିଳିପାରିବ ବୋଲି ଯାହା ରାଜ୍ୟ ସରକାର ଦାବି। ଏବଂ ସେକେଣ୍ଡ ଦାବିଟି ରହୁଛି ଯେ ଯେଉଁ ଓବିସି ଆଧାରରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ପୁଣି ଥରେ କେନ୍ଦ୍ରକୁ ସର୍ବସମ୍ମତିକ୍ରମେ ଆଜି ବିଧାନସଭା ସଂକଳ୍ପ ପ୍ରସ୍ତାବ ପାରିତ କରିବ। ଏ ହେଉଛି 2 ବଡ଼ ଗେମ୍ କାର୍ଡ଼ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି ଓବିସିମାନଙ୍କୁ ନେଇକରି, ଯେତେବେଳେ 3.5 ବର୍ଷ ହେବ ପୌର ନିର୍ବାଚନ ହୋଇପାରୁନି ଏବଂ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଏହା ପୂର୍ବରୁ ରାଜ୍ୟ ସରକାର କିଭଳି ଭାବରେ ଓବିସି ବା ପଛୁଆ ବର୍ଗ ଭୋଟ ଗୋଟାଇ ହେବ ସେଥିପାଇଁ ଯୋଜନା ଆରମ୍ଭ କରିଛନ୍ତି ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଆଜିର ପ୍ରଶ୍ନକାଳରେ ନିହାତି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, 7-7ଟି ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କୃଷି ବିଭାଗ ରହିଛି ଏବଂ ମତ୍ସ୍ୟ ସମ୍ପଦ ବିଭାଗ ରହିଛି, ତା ସହିତ ଆପଣ ଦେଖିବେ ଗଣଶିକ୍ଷା, ଉଚ୍ଚଶିକ୍ଷା, ଏଭଳି ତମାମ ବିଭାଗ ରହିଛି ଯେଉଁଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଲୋଚନା ହେବାର ରହିଛି। ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ବର୍ତ୍ତମାନ ସ୍କୁଲରେ କରୋନା ପଶିଲାଣି, ଏହି ସମୟରେ କିଭଳି ସତର୍କତା ଅବଲମ୍ବନ କରାଯିବ, ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଚେତାଇ ଦେଇଛନ୍ତି ଯଦି ଲୋକମାନେ କୋଭିଡ୍ ଗାଇଡ଼ଲାଇନ୍କୁ ନ ମାନୁଛନ୍ତି ତାହେଲେ କେଉଁଠି ନା କେଉଁଠି ପୁଣି ଥରେ ଲକଡାଉନ୍ ଫେରିବ। ତ ଏଥିରୁ ଗୋଟେ ପ୍ରକାର ଚିନ୍ତାଜନକ ବିଷୟ ରହିଛି, କିଭଳି ସ୍କୁଲରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ନିୟମ ମାନିବେ, ମାସ୍କ ପିନ୍ଧିବେ, ଯେଉଁମାନେ ଆସୁଛନ୍ତି ସାନିଟାଇଜେସନ୍ ହେବେ, ଏବଂ ସାମାଜିକ ଦୂରତା ସେଠି କିଭଳି ବଜାୟ ରହିବ, ଏସବୁ ପ୍ରସଙ୍ଗ ନେଇ ଗଣଶିକ୍ଷା ବିଭାଗ ମଧ୍ୟ ସଚେତନ ହୋଇଛି। ଗତକାଲି ଏସ୍ଓପି ଜାରି କରାଯାଇଛି, କିଭଳି ଯେଉଁମାନେ ସ୍କୁଲ ଆସୁଛନ୍ତି ସେମାନେ ସଚେତନ ରହିବେ, ମାସ୍କ ପିନ୍ଧିବେ, ସେସବୁ ଦିଗରେ ମଧ୍ୟ ତତ୍ପରତା ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜି ଅନେକ ଗୁଡ଼ିଏ ଯେଉଁ ରିପୋର୍ଟ ରହିଛି ସେସବୁକୁ ଆଜି ଲେ କରାଯିବ, ଏବଂ ତା ସହିତ ଆପଣ ଦେଖିବେ ଯେହେତୁ ଏଇ ଯେଉଁ ବିଧାନସଭା ଚଳିତ ବିଧାନସଭାରେ 8 କାର୍ଯ୍ୟଦିବସ ରହିଥିଲା, ତା ଭିତରେ ଯେଉଁ 12 ବିଲ୍ ଅଣାଯିବା ପାଇଁ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ କୁହାଯାଇଥିଲା, ତାଠୁ ଅଧିକ ବିଲ୍ ବର୍ତ୍ତମାନ ଅଣାଯାଉଛି ବୋଲି ଯାହା ନଜର ରହିଛି। ଆପଣ ଦେଖିବେ ପଞ୍ଚାୟତ ଏବଂ ପୌର ବିଲ୍ ଏହା ଲିଷ୍ଟରେ ନଥିଲା,
एवं परवर्ती समय या आड कराई तो से जो कमिटी बैठक बसी से कमिटर कहीं कार्यपरामर्श कमिटी जो निष्पत्ति निया से निष्पत्ति अनुजाई आज जी रही सरकारी दल मुख्य सचेतक प्रमीला मल्लिक से आज मोशन आणवे जे कौन ये आवश्यकता पड़ा जो दुईट बिल को अणगला और दुईट बिल को पारित कराला से विषय में आलोचना हे जे पंचायत पौर निर्वाचन जो बिल को आगत कराला पारित कराला तहार एमती हटातिया तरबरी भाव में कौन आवश्यक था और बिल भितर विषय कहीं अधिक समय आलोचना करा गला नहीं जहाँ को नहीं विरोधी प्रश्न उठाइले विरोधी को प्रश्न को प्रश्न रो केमति उत्तर रखुचंती सरकार एवं यारी मध्ये रे दुईटी बिल मध्ये पारित पर कार्यक्रम रहिछ। बहुत बहुत धन्यवाद दिव्यज्योति भांति हम रिपोर्टर हम सहित आलोचना करथले।